स्वयमेवात्मनात्मानं वित्तत्वं पुरुषोत्तम भूतभावन भूतेश देवदेव जगत्पते। बंधुगण, श्रीकृष्ण ही परम दिव्य पुरुष अटन्ति। ଏହାକୁ ହୃଦୟଙ୍ଗମ କରି ଏବଂ ଏହା ଉପରେ ଗୁରୁତ୍ୱ ଦେଇ ଅର୍ଜୁନ ତାଙ୍କୁ ସମ୍ବୋଧନ କରି କହୁଛନ୍ତି, ଭୂତ ଭାବନ ଅର୍ଥାତ୍ ସମସ୍ତଙ୍କର ସ୍ରଷ୍ଟା ଏବଂ ବିଶ୍ୱପିତା, ଭୂତେଶ ଅର୍ଥାତ୍ ଶ୍ରେଷ୍ଠ ନିୟାମକ ଏବଂ ସର୍ବେଶ୍ୱର, ଜଗତପତେ ଅର୍ଥାତ୍ ସମସ୍ତ ସୃଷ୍ଟିର ପ୍ରଭୁ ଏବଂ ଇଷ୍ଟ, ଦେବଦେବ ଅର୍ଥାତ୍ ଦେବତାମାନଙ୍କର ଈଶ୍ୱର। ଶ୍ୱେତାଶ୍ୱତର ଉପନିଷଦରେ ଉଲ୍ଲେଖ ଅଛି, ଯସ୍ମାତ୍ ପରମ ନା ପରମସ୍ତି କିଞ୍ଚତ୍, ଅର୍ଥାତ୍ ଭଗବାନଙ୍କଠାରୁ ଶ୍ରେଷ୍ଠ ଆଉ କିଛି ନାହିଁ, ସେ ସମସ୍ତଙ୍କର ଉର୍ଦ୍ଧ୍ୱରେ। ପୂର୍ବବର୍ତ୍ତୀ ଶ୍ଳୋକରେ କୁହାଯାଇଛି ଯେ ଭଗବାନଙ୍କୁ କେହି ମଧ୍ୟ ଜାଣିପାରିବେ ନାହିଁ। ଏହା ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ ଅଟେ, କାରଣ ଜୀବର ବୁଦ୍ଧି ସୀମିତ ଅଟେ ଏବଂ ଭଗବାନ ଅନନ୍ତ ଅଟନ୍ତି। ତେଣୁ ଭଗବାନ ସେମାନଙ୍କ ବୁଦ୍ଧି ଦ୍ୱାରା ଗ୍ରାହ୍ୟ ନୁହନ୍ତି, ଏହା ତାଙ୍କୁ ଛୋଟ କରିଦିଏ ନାହିଁ, ବରଂ ତାଙ୍କୁ ଅଧିକ ଗୌରବାନ୍ୱିତ କରିଥାଏ। ପାଶ୍ଚାତ୍ୟ ଦାର୍ଶନିକ ଏଫ୍ ଜେ ଜାକୋବି କହନ୍ତି, ଯେଉଁ ଭଗବାନଙ୍କୁ ଆମେ ଜାଣିପାରିବା ସେ ଭଗବାନ ହୋଇପାରିବେ ନାହିଁ। କିନ୍ତୁ ଏହି ଶ୍ଳୋକରେ ଅର୍ଜୁନ କହୁଛନ୍ତି ଯେ ଜଣେ ହିଁ ବ୍ୟକ୍ତି ଏପରି ଅଛନ୍ତି ଯିଏକି ଭଗବାନଙ୍କୁ ଜାଣନ୍ତି, ଏବଂ ସେ ହେଉଛନ୍ତି ସ୍ୱୟଂ ଭଗବାନ। ଅତଏବ କେବଳ ଶ୍ରୀକୃଷ୍ଣ ହିଁ ନିଜକୁ ଜାଣନ୍ତି, ଏବଂ ସେ ଯଦି କୃପା ପ୍ରଦାନ କରନ୍ତି କୌଣସି ଜୀବାତ୍ମା ଉପରେ, ତେବେ ସେହି ଯେଉଁ ସୌଭାଗ୍ୟଶାଳୀ ଜୀବାତ୍ମା ମଧ୍ୟ ତାଙ୍କୁ ଜାଣିବାକୁ ସମର୍ଥ ହୋଇଥାଏ। ଶିକ୍ଷା: ହେ ପରମ ପୁରୁଷ, ହେ ସମସ୍ତ ପ୍ରାଣୀଙ୍କର ସ୍ରଷ୍ଟା ସର୍ବେଶ୍ୱର, ହେ ଦେବେଶ୍ୱର, ହେ ଜଗଦୀଶ୍ୱର, ଆପଣଙ୍କ ଅକଳନୀୟ ଶକ୍ତି ଦ୍ୱାରା ଆପଣ ହିଁ ପ୍ରକୃତରେ ଆପଣଙ୍କୁ ଜାଣନ୍ତି। ଇଣ୍ଡିଡ୍ ୟୁ ଆଲୋନ୍ ନୋ ୟୋର୍ ସେଲ୍ଫ ବାଇ ୟୋର୍ ଇନକନସେଭେବଲ୍ ଏନର୍ଜି। ଓ ସୁପ୍ରିମ୍ ପର୍ସନାଲିଟି, ଦ କ୍ରିଏଟର୍ ଆଣ୍ଡ ଲର୍ଡ ଅଫ୍ ଅଲ୍ ବିଙ୍ଗସ୍, ଦ ଗଡ୍ ଅଫ୍ ଗଡ୍ସ ଆଣ୍ଡ ଦ ଲର୍ଡ ଅଫ୍ ଦ ୟୁନିଭର୍ସ। ହରେ କୃଷ୍ଣ।